ଫିଲ୍ମର ନାଁ ହେଉଛି ଅଦମ୍ୟ। ଆମେ ପ୍ରାୟ ଗଞ୍ଜାମର କିଛି ଲୋକକଳାକୁ ନେଇକି ଏଇ ସିନେମାଟି ପ୍ରସ୍ତୁତ କରୁଛୁ। ବେଶୀ ପ୍ରାୟୋରିଟି ଦେଇଛୁ ଆମେ ସେ ଯେଉଁ ବାଘ ନାଚ ଉପରେ, ଆମର ଗଞ୍ଜାମରେ ଯେଉଁ ବାଘ ନାଚ ଅଛି ତାକୁ ଆମେ ବେଶୀ ପ୍ରାଧାନ୍ୟ ଦେଇଛୁ, ଏବଂ ଅନ୍ୟ ଲୋକକଳାକୁ ମଧ୍ୟ ଆମେ ଏଥିରେ ପ୍ରାଧାନ୍ୟ ଦେଇକି ଏଇ ସିନେମାଟି ଆମେ ପ୍ରସ୍ତୁତ କରୁଛୁ। ପ୍ରାୟତଃ ଏଇ ସିନେମାଟି ଆମେ ମାନେ 2 ବର୍ଷ ହେଲା ପ୍ଲାନିଂ ଚାଲିଛି, ବା ତା'ର ଷ୍ଟୋରି କାମ ହେଉ ବା ପେପର ୱାର୍କ ହେଉ, ଆମର ଯେମିତି ସୀମାଞ୍ଚଳ ଭାଇ ସୋମନା ସାର୍ ମାନେ ବସିକି ଆମେ ଫାଷ୍ଟରେ ଗୋଟେ ପ୍ଲାନ୍ କଲୁ ଯେ ଗଞ୍ଜାମର ଆର୍ଟ ଫର୍ମଟାକୁ କେମିତି ଆମେ ଆଉ ଗୋଟେ ସିନେମା ମାଧ୍ୟମରେ ପ୍ରେଜେଣ୍ଟ କରିବୁ। ବସିକି ବହୁତ ଡିସ୍କସନ୍ ହେଲା ପରେ ଗୋଟେ ଷ୍ଟୋରି ଆମେ ପ୍ଲାନିଂ କଲୁ, ଆଉ ସେ ଷ୍ଟୋରିଟା ଲେଖା ସାରିଲା ପରେ ସିନେମା ପାଇଁ ଆମେ ଯେତେବେଳେ ରେଡ଼ି ହେଲୁ ତ ଆମେ ପ୍ରଫେସନାଲି ସବୁ ସମସ୍ତଙ୍କୁ ଇନଭଲ୍ଭ କରିଥିଲୁ, ଯେମିତି କ୍ୟାମେରା ଟିମ୍ ହେଉ ବା ଷ୍ଟାର୍ କାଷ୍ଟ ହୁଅନ୍ତୁ। କ୍ୟାମେରା ଟିମ୍ରେ ଆମର ଯିଏ ସିନିୟର ଅଛନ୍ତି ସିନେମାଟୋଗ୍ରାଫର ସିଏ ବି ଏଥିରେ ଇନଭଲ୍ଭ ହୋଇଥିଲେ, ରଞ୍ଜିତ ସାର୍, ରଞ୍ଜିତ ରଥ ସାର୍। ତା ସହିତ ଆମର ଜୟପ୍ରକାଶ ସାର୍ ଯିଏ ଅଛନ୍ତି, ଯାହାଙ୍କୁ ଟିଲୁ ସାର୍ ନାଁରେ ସମସ୍ତେ ପରିଚିତ, ବା ସେ ଅନେକ ସିନେମା କରିଛନ୍ତି, ଏବଂ ବହୁତ ଭଲ କଥା ଯେ ସେ ଆମ ସିନେମା ପାଇଁ ରାଜି ହେଲେ ଏବଂ ଜେଜେ ଚରିତ୍ରରେ ସେ ଅଭିନୟ କରିଥିଲେ। ବହୁତ ଭଲ ଲାଗିଲା ଯେ ମାନେ ଏତେ ବଡ଼ ଲେଜେଣ୍ଡ ପର୍ସନ୍ ଆମ ସିନେମା ପାଇଁ ସମୟ ଦେଲେ, ଏବଂ ସାର୍ଙ୍କୁ ବି ଧନ୍ୟବାଦ। ତ ଆମେ ତ ଯେହେତୁ ଏ ସିନେମା ଆମେ ଆୱାର୍ଡ଼ ପାଇଁ କିଛି ପ୍ଲାନ୍ କରିଛୁ, ବା ଆୱାର୍ଡ଼ ପାଇଁ ହିଁ ଏ ସିନେମା ପ୍ରସ୍ତୁତ କରିଛୁ। ତା ସହିତ ସିନେମାର ଏଡ଼ିଟିଂ ଅନ୍ୟାନ୍ୟ କାମ ସରିଲା ପରେ ଆମେ ଭାବିଛୁ କିଛି କିଛି ହଲ୍ରେ ଆମେ ପ୍ରିମିୟର ଶୋ କରିବା ପାଇଁ ପ୍ଲାନ୍ କରିଛୁ। ସେଇଟା ଅପ୍ ଟୁ ରିଲିଜ୍ ହେଲା ମାନେ ରିଲିଜ୍ ସେଇ ପ୍ଲାନ୍ ହିଁ ଅଛି ଆମର, ଯେ ପ୍ରିମିୟର ଶୋ ଆମେ କେମିତି କ'ଣ କରିବୁ, ତାପରେ ଆମେ ଡିସାଇଡ଼୍ କରିବୁ, ଆମର ପୁରା ଟିମ୍ ବସିକି ଡିସାଇଡ଼୍ କରିବୁ କେମିତି କ'ଣ ଆମେ ରିଲିଜ୍ କରିବୁ ବା କ'ଣ କରିବୁ। ଆମର ତ ସୁଟିଂ ମ୍ୟାକ୍ସିମମ୍ 6-7 ଡେ ସୁଟ୍ ହେଲା, ତ ଚଳଚ୍ଚିତ୍ରର କାହାଣୀ କିଛି ଅଲଗା ଅଛି, ସବୁଠୁ ଏଥର ଭିନ୍ନ କିଛି କାହାଣୀ ଅଛି, କିଛି ନୂଆ ଜିନିଷକୁ ନେଇକି ଆମ କାହାଣୀ ଏଥର ତିଆରି ହୋଇଛି, ତ ଆପଣମାନେ ଦେଖିଲେ ଯେତେବେଳେ ଜାଣିପାରିବେ ସିନେମାର କାହାଣୀ କେମିତି ହୋଇଛି। ବହୁତ ଭଲ ଲାଗିଲା, ଏତେ କଷ୍ଟରେ ଆମେ ଯେଉଁ ସିନେମା ପାଇଁ 2 ଇୟର୍ ହେବ ଲାଗିଥିଲୁ, ସିନେମାଟି ଆମର ସକ୍ସେସ୍ରେ ସୁଟ୍ ସରିଛି, ତ ଆମେ ଯେତେବେଳେ ଆଉଟପୁଟ୍ ବାହାରିବ ଆମେ ଦେଖିବୁ। ବହୁତ ଭଲ ଥିଲା, ମୋତେ ଯେତେବେଳେ ମୁଖ୍ୟ ଅଭିନେତ୍ରୀ ଭାବେ ନିଆହେଇଥିଲା, ସେମିତି ତ ନାହିଁ, ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର କରୁଛନ୍ତି, ଯଦି ସମସ୍ତେ ଗୋଟେ ଗୋଟେ ମୁଖ୍ୟ ଚଳଚ୍ଚିତ୍ରର, ମୋତେ ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଦିଆହେଇଥିଲା ମୁଁ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତା ପାଇଁ ମୁଁ 2 ମନ୍ଥ ହବ ପ୍ରାକ୍ଟିସ୍ ଆମର କଣ୍ଟିନ୍ୟୁ ଚାଲିଥିଲା, ପ୍ରାକ୍ଟିସ୍ ଦ୍ୱାରା ଆମେ ସକ୍ସେସ୍ରେ କରିପାରିଲୁ ଆକ୍ଟିଂ। ଚଳଚ୍ଚିତ୍ରଟି ଆମ ଗଞ୍ଜାମର ଲୋକକଳାକୁ ନେଇ ଆଧାରିତ ହୋଇଥିଲା। ଡିକେ ଫିଲ୍ମ ପ୍ରେଜେଣ୍ଟରେ ଏଇ ନୂଆ ଚଳଚ୍ଚିତ୍ରଟି ପ୍ରସ୍ତୁତ କରାଯାଇଥିଲା। ମୁଁ ସେଥିରେ କୁସୁମ କ୍ୟାରେକ୍ଟରରେ ଅଭିନୟ କରିଥିଲି। ଓଡ଼ିଆ ସିନେମା ଜଗତର ବରିଷ୍ଠ କଳାକାର ଚୌଧୁରୀ ଜୟପ୍ରକାଶ ସାର୍ଙ୍କ ସହିତ ଅଭିନୟ କରିଥିଲି, ବହୁତ ଖୁସି ଲାଗିଲା। ଚଳଚ୍ଚିତ୍ରଟି 6 କି 7 ଦିନ ଧରି ସୁଟିଂ ହୋଇଥିଲା। ପ୍ରଥମଥର ଏଇ ଏତେ ବଡ଼ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା, ମୁଁ ବହୁତ ଖୁସି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।